ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଖ ନିସୃତ ସତ୍ୟାନୁସନ୍ଧ ଗ୍ରନ୍ଥ ପାଠ ଓଡ଼ିଆ ଅନୁବାଦ। ଆଜିର ଆଲୋଚନା ବିଷୟ ହେଉଛି ନାମ ଯଶ କିପରି ପାଇପାରିବ। ନିଜର ଦୋଷ ଜାଣି ସୁଦ୍ଧା ଯଦି ତୁମେ ତାହା ତ୍ୟାଗ କରି ନ ପାର, ତେବେ କୌଣସି ମତେ ତାହାର ସମର୍ଥନ କରି ଅନ୍ୟର ସର୍ବନାଶ କର ନାହିଁ। ତୁମେ ଯଦି ସତ୍ ହୁଅ, ତୁମର ଦେଖାଦେଖି ହଜାର ହଜାର ଲୋକ ସତ୍ ହୋଇପଡ଼ିବେ। ଆଉ ଯଦି ଅସତ୍ ହୁଅ, ତୁମର ଦୁର୍ଦ୍ଦଶା ପାଇଁ ସମବେଦନା ପ୍ରକାଶ କରିବାକୁ କେହି ରହିବେ ନାହିଁ, କାରଣ ତୁମେ ଅସତ୍ ହୋଇ ତୁମର ଚତୁର୍ଦିଗକୁ ଅସତ୍ କରି ପକାଇଛ। ତୁମେ ଠିକ୍ ଠିକ୍ ଜାଣ ଯେ ତୁମେ ତୁମ ନିଜ ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ନାମ ଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ୍ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିଃସ୍ୱାର୍ଥପର ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ନିଜ ପାଇଁ ଯାହା କରାଯାଏ ତାହା ହିଁ ସକାମ, ଆଉ ଅନ୍ୟ ପାଇଁ ଯାହା କରାଯାଏ ତାହା ହିଁ ନିଷ୍କାମ। କାହାରି ପାଇଁ କିଛି ନ ଚାହିଁବାକୁ ଯେ ନିଷ୍କାମ କହନ୍ତି କେବଳ ତାହା ନୁହେଁ। ଦେଇଦିଅ, ନିଜ ପାଇଁ କିଛି ଚାହ ନାହିଁ, ଦେଖିବ ସବୁ ତୁମର ହୋଇଯାଉଛି। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ, ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ୍ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର, ଦେଖିବ ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକି ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବନ୍ଦେ।